ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ସୋରିଷ ପୋସ୍ତ ଦିଆ ମାଛ ବେସର କରିବା। ପ୍ରଥମେ କଡ଼ାଇ ଅନ୍ କରି ସେଥିରେ ସୋରିଷ ତେଲ ଦେବେ। ସୋରିଷ ତେଲ ଗରମ ହେବା ଯାଏଁ ଅପେକ୍ଷା କରିବେ। ଏବେ ଦେଖନ୍ତୁ, ଆମର ତେଲ ଗରମ ହେଇସାରିଛି। ତ ଏଥିରେ ଆମେ କଳା ଜିରା 1.5 ଟେବୁଲ ସ୍ପୁନ୍ ଦେବା। ତାପରେ କଞ୍ଚା ଲଙ୍କା କାଟି ରଖିଥିବେ, ତାକୁ ଦବା। ଏବେ ଆମେ ଏଇଥିରେ ଅଦା ରସୁଣ ପେଷ୍ଟ ଦବା। ଟିକେ ଭଲକି ଭାଜି ହେଲା ପରେ ଆମେ ସେଇଥିରେ ଅଲଗା ମସଲା ଦବା। ଏବେ ଦେଖନ୍ତୁ, ଆମର ଯେତେବେଳେ ଅଦା ରସୁଣ ଟିକେ ଭଲସେ ଫ୍ରାଏ ହେଇଗଲା, ସେଇଥିରେ ଆମେ ଏବେ ଲଙ୍କା ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ ଆଉ ଦହି ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ଆମେ ଏଇଥିରେ ଦବା। ଏବେ ଦେଖନ୍ତୁ, ମସଲାଟା ଟିକେ କଷି ହେଇଗଲା ପରେ ମୁଁ 2 ଚାମଚ କଳା ସୋରିଷ, 1 ଚାମଚ ଧଳା ସୋରିଷ ଆଉ 1 ଚାମଚ ପୋସ୍ତକୁ ବାଟି ଗୋଟେ ଲଙ୍କା ସହିତ ପେଷ୍ଟ କରି ରଖିଛି, ଏବେ ତାକୁ ଆମେ ଦେଇଦେବା। ଇଏ ଏବେ ଟିକେ ସମୟ, ବେଶୀ ସମୟ ଆକୁ ଫୁଟେଇବେନି, ପିତା ହୋଇଯିବ। ଟିକେ ସମୟ ଭଲସେ ଫୁଟିଗଲା ପରେ ଆବଶ୍ୟକ ଅନୁସାରେ ଟିକେ ପାଣି ଦେଇଦେବା। ଫୁଟିଲା ପରେ ଆମେ ଆମର ଏବେ ଦେଖନ୍ତୁ, ଯେତେବେଳେ ଆମର ମସଲାଟି ଫୁଟି ଆସିଛି ଭଲକି, ଏବେ ଆମେ କଟା ହୋଇଥିବା 2ଟି ଟମାଟୋ ଆଉ 3 4ଟି ଆମ୍ବୁଲ ପକାଇ ଟିକେ ସିଝାଇଦେବା। ଏବେ ଦେଖନ୍ତୁ, ଯେତେବେଳେ ଆମର ଟମାଟୋ ଟିକେ ହେଇଯିବ, ସିଝିଯିବ, ସେତେବେଳେ ଭଜା ହୋଇ ରଖିଥିବା ମାଛକୁ, ଆପଣ ଯେକୌଣସି ବି ମାଛ ନେଇପାରିବେ, ରୋହି ହଉ, ଭାକୁର ହଉ, ତାକୁ ପକାଇବେ ଆଉ ଏବେ ଟିକେ ସିଝାଇବେ। ଆମର ଯେତେବେଳେ ବେସରଟି ମାଛ ସହିତ ଫୁଟି ସାରିଛି, ଟିକେ ସୋରିଷ ତେଲ ଉପରୁ ଦେଇଦେବେ ବାସ୍ନା ପାଇଁ। ଏଇଟା ନିଶ୍ଚୟ କରିବେ ଭଲ ବାସ୍ନା ପାଇଁ। ମୁଁ ବହୁତ କମ୍ ଦେଉଛି। ତା ଉପରେ କାଟିକି ରଖିଥିବା ଧନିଆ ପତ୍ର ଦେବେ ଆଉ ଟିକେ ଲଙ୍କା ଦେବେ। ତାପରେ ଆକୁ ଟିକେ ଓଲଟେଇକି, ବେଶୀ ଘାଣ୍ଟିବେନି, ମାଛ ଭାଙ୍ଗିଯିବ, ଟିକେ କରି ଏତିକି ତାକୁ ସାଙ୍ଗେ ସାଙ୍ଗେ ଘୋଡ଼ାଇ ଦେବେ। ମୁଁ ତ କରିଲି, ଆପଣମାନେ ବି ଏଇଟା ନିଶ୍ଚୟ କରନ୍ତୁ। ଏଇଟା ଗୋଟେ ବେଙ୍ଗଲୀ ଷ୍ଟାଇଲର ମାଛ ବେସର ତରକାରୀ। ଆପଣ କରନ୍ତୁ ଓ ମୋତେ କମେଣ୍ଟ ମାଧ୍ୟମରେ କହିବେ କିପରି ଲାଗିଲା। ରହିଲି, ନମସ୍କାର। ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ।